ଆଜି ଆମେ ବନେଇବା କୋଳି ଆଚାର। ଚାଲନ୍ତୁ ଦେଖିବା କୋଳି ଆଚାର ବନେଇବା କେମିତି। ଏଠି ମୁଁ 1 କେଜି କୋଳି ନେଇଛି। ଆଉ ଏଇ 1 କେଜି କୋଳି ଆଣିକି ମୁଁ ଶୁଖେଇଥିଲି। ଦେଖନ୍ତୁ, ଏମିତିକା ହିଁ ଶୁଖେଇବେ, ବେଶୀ ଶୁଖେଇବେନି। ବେଶୀ ଶୁଖେଇଲେ ସେଟା ପୁରା ଶୁଖା ଶୁଖା ହେଇଯାଏ ଆଉ ଆଚାରଟା ବନିଗଲା ପରେ ତାପରେ ତା ଭିତରେ ଭଲ ଭାବରେ ମସଲାଟା ପଶି ପାରେନି। ସେଥିପାଇଁ ଏତିକି ହିଁ ଶୁଖେଇବେ। ପ୍ରଥମେ ଏଠି ଆମେ ମସଲା ପ୍ରସ୍ତୁତ କରିନେବା। ଯେଉଁ ମସଲାଟା ଆମେ ଦେବା, ସେଇ ମସଲାକୁ ଆମେ ପ୍ରଥମେ ପ୍ରସ୍ତୁତ କରିନେବା। ମୁଁ ଏଠି ଜିରା 3 ଚାମଚ ନେଇଛି, ଆଉ ପାନମଧୁରୀ 2 ଚାମଚ, ମେଥି 1 ଚାମଚ, ଆଉ ଧଳା ସୋରିଷ 2 ଚାମଚ, ଆଉ ଧନିଆ ଅଧ ଛୋଟ ଚାମଚ ନେଇଛି। କେବଳ ତାର ବାସ୍ନା ପାଇଁ ଏଠି ଅଧ ଛୋଟ ଚାମଚ ହିଁ ନେବା। ଆଉ ମୁଠେ ଭଳିଆ ଶୁଖିଲା ଲଙ୍କାକୁ ନେବା। ଆଉ ଏଗୁଡ଼ାକ ସବୁକୁ ଭଲ ଭାବରେ ଭାଜିଦେବା। ଭାଜିବା ଯେମିତି ହାଲକା ହାଲକା ହିଁ ଭାଜିବା, ଯେମିତି ଏଥିରୁ ଟିକେ ଭଲ ବାସ୍ନା ଉଠି ପଡ଼ିବ। ତାପରେ କିଛି ହେଙ୍ଗୁ ବି ଦେଇଦେବା। ହେଙ୍ଗୁ ଦେଲେ ତାର ବାସ୍ନା ଆହୁରି ବଢ଼ିଆ ଆସିବ। ଆଉ ମୁଁ ଏଠି ହେଙ୍ଗୁ 1 ଟିସ୍ପୁନ୍ ପାଖାପାଖି ନେଇଛି। ଆଉ ଏଇଗୁଡ଼ାକ ହାଲକା ହାଲକା ଏମିତି ଭାଜିଲା ପରେ ତାକୁ ସାଇଡ଼୍ କରି ରଖିଦେବା ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସାଇଡ଼୍ରେ ରଖିବା। ତାପରେ ଆମେ ପାଗ କରିବା ଗୁଡ଼ରେ ଆମର କୋଳି ଆଚାର ପାଇଁ। ଆଉ ଏଇଠି ପାଗ କଲାବେଳେ ମନେ ରଖିବେ, ଯେତିକି ଆମେ କୋଳି ନେବା ସେତିକି ପରିମାଣରେ ଆମେ ଗୁଡ଼ ନେବା। ମୁଁ ଯେତିକି କୋଳି ନେଇଛି, ସେଇ ଅନୁସାରେ ହିଁ ମୁଁ ଗୁଡ଼ ନେଇଛି, ସେତିକି ଗୁଡ଼ ନେଇଛି। ଯଦି କୋଳି 1 କେଜି ନେବେ, ତାହେଲେ ଗୁଡ଼ ବି 1 କେଜି ନେବେ। ଏଠି ଆକ୍ଚୁଆଲି ମୁଁ କୋଳି 1 କେଜି ଆଣିଥିଲି। 1 କେଜି ଶୁଖେଇଲା ବେଳେ କିଛି ତ ଖାଇ ଦେଇଥିଲେ, ଯେଉଁଥିପାଇଁ କି 700 କି 750 ଗ୍ରାମର ସେ କୋଳି ହେବ। ସେଥିପାଇଁ ମୁଁ ସେଇ ଅନୁସାରେ ମୁଁ ଗୁଡ଼ ନେଇଛି, 700 କି 750 ଗ୍ରାମର ଗୁଡ଼ ନେଇଛି। ତ ଆପଣମାନେ ସେଇ ଅନୁସାରେ, ସେଇ ଭାଗ ମାପ ଅନୁସାରେ ଆପଣ ନେଇପାରିବେ। ତାପରେ ଆମେ ଗୁଡ଼ଟାକୁ ଏଠି ଗରମ କରିବା। ଆଉ ଭଲ ଭାବରେ ଟିକେ ଫୁଟିଗଲେ ତାପରେ କିଛି ତେନ୍ତୁଳି ମଣ୍ଡକୁ ଦେବା। ତେନ୍ତୁଳି ମଣ୍ଡ ଦେଲେ ଖଟାର ଥିକନେସ୍ଟା ଟିକେ ବଢ଼ିବ ଆଉ ଭଲ ବି ଲାଗିବ। ତେନ୍ତୁଳି ତ ସେମିତିରେ ବି ସବୁଥିରେ, ଯେଉଁଥିରେ ବି ଦିଅ, ସେଥିରେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ତେନ୍ତୁଳିକି ଭିଜେଇ ଦେଇଥିଲି ଆଉ ସେଥିରୁ ଗୋଟେ ମଣ୍ଡ ବାହାର କରିଦେବା। ଆଉ ସେ ମଣ୍ଡକୁ ଯେତେବେଳେ ଆମର ଗୁଡ଼ଟା ଫୁଟିବ, ସେଥିରେ ଆମେ ଏଇଟାକୁ ପକାଇବା। ଏଠି ଆପଣମାନେ ଦେଖୁଥିବେ କି ଏଠି ତ ଗୁଡ଼ ଫୁଟି ନାହିଁ, କିନ୍ତୁ ଗୁଡ଼ଟା ଆମର ଫୁଟି ସାରିଥିଲା। ଆଉ ମୁଁ ଏଠି ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଥିଲି, କାହିଁକିନା ହେଉଛି ଯେହେତୁ ମୁଁ ସେଠି ମଣ୍ଡଟା କରୁଥିଲି, ସେଥିପାଇଁ ମୁଁ ପୁରା ଫ୍ଲେମ୍କୁ ସ୍ଲୋ କରିଦେଇଥିଲି। ତ ଏଠି ଆମେ ମଣ୍ଡଟାକୁ ଦେଇଦେଲେ ଏଇଟା ଭଲ ଭାବରେ ଫୁଟିବ। ଫୁଟିଲା ପରେ ଆମେ ତାପରେ ଯାଇକି କୋଳିକି ପକାଇବା। ତାପରେ ଏଠି ଆମେ କୋଳି ପକାଇଦେବା। କୋଳିକି ପକାଇକି ଏପଟ ସେପଟ କରିକି ଗୋଳେଇବା। ଆଉ ଏଇଠି ଆଉ ଗୋଟେ କଥା ଉପରେ ଧ୍ୟାନ ଦେବା। ଏତେ ବି ଏଇଟାକୁ ଆମେ ଫୁଟେଇବାନି ଯେମିତି ଏଇଟା ପୁରା ତାର ଭଳିଆ ହେଇଯିବ। ଏମିତି ଫୁଟେଇବା ଯେମିତି କୋଳିଟା ଆମର ଟିକେ ସଫ୍ଟ ହେଇଯିବ, କୋଳିଟା ଆମର ସିଝିଯିବ ଆଉ ଟିକିଏ ପାଣି ଉଡ଼ିଯିବ। ଯଦି ବି ଆପଣଙ୍କର ଏଇଠି ଟିକିଏ ପାଣି ଭଳିଆ ରହୁଛି, ଗ୍ରେଭି ଟାଇପ୍ର, ତ ଡରିବାର ନାହିଁ। ସେଟା ହେଉଛି ଆମର ଖଟାଟା ବନିଗଲା ପରେ ଯଦି ଆମେ ଖରାରେ ଦେଇ ଦେଉଛନ୍ତି, ଖଟାଟା ସେ ଗ୍ରେଭିକି ବଢ଼ିଆ ସେ ଆବଜର୍ବ କରିନେବ। ଏଠି ଦେଖିପାରୁଥିବେ, ଆମର କୋଳିର କଲର୍ଟା କେମିତି ଚେଞ୍ଜ ହେଇଗଲାଣି, ପୁରା ରେଡ଼୍ ରେଡ଼୍ ହେଇଗଲାଣି। କୋଳିଟା ବି ବଢ଼ିଆ ଭାବରେ ଆମର ସିଝିଗଲାଣି। ଆମର ଏଇଟା ହେଇଗଲାଣି। ଏବେ ଆମେ ଏଇଟାକୁ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେବାକୁ ଦେବାନି, ଅଳ୍ପ ଅଳ୍ପ ଉଷୁମ ଥିବ, ସେଥିରେ ଆମେ ମସଲା ଦେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଆମେ ଯେଉଁ ସବୁ ମସଲାକୁ ଭାଜିକି ରଖିଥିଲେ, ସେଇ ମସଲାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ପୁରା ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁରା ମସଲା ପୁରା ଭରି ହେଇଗଲା। ସେତିକି ମସଲା ହେବ, ତା ମାନେ ନୁହେଁ ଯେ ଆମେ ସବୁ ମସଲା ଯାକ ସବୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ମସଲାକୁ ଦେବେ। ତାପରେ ସୋରିଷ ତେଲ ଦେବା ପାଇଁକା ମୁଁ ଏଠି ସୋରିଷ ତେଲ କିଛି ଗରମ କରିନେଲି। ଆଉ ଭଲ ଭାବରେ ଗରମ କରିନେବେ ଆଉ ତାପରେ ତାକୁ ଥଣ୍ଡା ଭଲ ଭାବରେ କରିକି ତାପରେ ଆଚାରରେ ଦେବେ। ଦେଖନ୍ତୁ, ଏଇଠି ମୁଁ ମସଲାକୁ ବି ପକାଇଦେଲି। ଆଉ ମସଲା ଯେତେବେଳେ ପେଶିବେ, ସେତେବେଳେ ଟିକିଏ ଦରଦରା ପେଶିଲେ ବହୁତ ଭଲ ହେବ। ଆଉ ଏଠି ତେଲ ବି ମୁଁ ଦେଇଦେଲି। ତେଲଟା ମୋର ପୁରା ଥଣ୍ଡା ହେଇଯାଇଥିଲା। ତେଲକୁ ଗରମ କରିବେ, ଗରମ କରିକି ତାକୁ ପୁରା ଥଣ୍ଡା କଲା ପରେ ହିଁ ଯାଇକି ଆଚାରରେ ଦେବେ। ଆଉ ସେମିତିରେ ବି କୋଳି ଆଚାରରେ କେହି କେହି ତେଲ ବି ଦିଅନ୍ତିନି, ନଦେଲେ ବି ଚଳିବ। ଆଉ ଯଦି ଆପଣ ବହୁତ ଦିନ ରଖିବାକୁ ଚାହୁଁଥିବେ, ତାହେଲେ ତେଲ ଦେଇଦେବେ। ଆଉ ତେଲ ଦେଲା ପରେ ଏଇ କୋଳି ଆଚାରଟାକୁ 4-5 ଥର ଖରାରେ ଦେଇଦେବେ, ତ ଦେଖିବେ ବଢ଼ିଆ ତାର କଲର୍ ଆସିଯିବ। ଆଉ ରଖିବେ, ଆଉ କିଛି ଖରାପ ବି ହେବନି। ଆଉ ତାର ଯେଉଁ ଗ୍ରେଭିଟା କୋଳି ପୁରା ଭଲ ଭାବରେ ସୋକ୍ କରିନେବ ଆଉ ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା କୋଳି ଆଚାର। ଦେଖିପାରୁଥିବେ, ତାର କେତେ ବଢ଼ିଆ କଲର୍ଟା ଦେଖାଯାଉଛି। ଆଉ ଏଇଥିରୁ ଆପଣ ଜାଣିପାରୁଥିବେ କୋଳି ଆଚାରଟା କେମିତି ବନିଛି। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ରେସିପିରେ। Bye bye.